ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ। 20 ତଳେ ଆଇ ଲଭ୍ ୟୁ ଓଡ଼ିଆ ସିନେ ଜଗତରେ ଇତିହାସ ସୃଷ୍ଟି କରିଥିଲା, ତ ସେହି ଇତିହାସକୁ ଦୋହରାଇବା ପାଇଁ ଚେଷ୍ଟା କରିଛନ୍ତି ସିନେମାର ପ୍ରଯୋଜକ ଟୁଟୁ ନାୟକ। ଆସନ୍ତାକାଲି ସେପ୍ଟେମ୍ବର 6 ତାରିଖରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଆଇ ଲଭ୍ ୟୁ 2ର ରିଲିଜ। ଟୁଟୁ ନାୟକଙ୍କ ପ୍ରଯୋଜନା ଏବଂ ସୁଧାଂଶୁ ମନ ସାହୁଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଛି ଏହି ସିନେମା। ଏହାର ଟିଜର ରିଲିଜ ହୋଇସାରିଛି, ଯାହାକି ଆପଣମାନେ ଦେଖିସାରିଥିବେ। ତ ଗଣେଶ ପୂଜା ଉପଲକ୍ଷେ ସିନେମାଟି ମଧ୍ୟ ରିଲିଜ ହେବାକୁ ଯାଉଛି। ଆଦିତ୍ୟ ମହାପାତ୍ର ନବାଗତ ନାୟକ ଭାବରେ ନଜର ଆସୁଥିଲା ବେଳେ ଅପ୍ସରା ରାଣୀ, ଯିଏକି ଜଣେ ତେଲୁଗୁ ହିରୋଇନ, ତାଙ୍କ ଅପୋଜିଟ୍ରେ ଅଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ ଆଇ ଲଭ୍ ୟୁ ସିନେମାକୁ ନେଇ ଅନୁଭବ ନମ୍ରତା ନୂଆ କଳାକାର ଥିଲେ, ଡେବ୍ୟୁ କରି ମଧ୍ୟ ସିନେମା ଜବରଦସ୍ତ ହିଟ୍ ହୋଇଥିଲା। ମୁଭିକୁ ନେଇ ଏବେ ବି କ୍ରେଜ୍ ଚାଲିଛି, ତ ସେମିତି ଆଦିତ୍ୟ ଅନୁଭବଙ୍କ ବଦଳରେ ନଜର ଆସୁଛନ୍ତି। ସିନେମା ପାଇଁ ସେ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। କେବଳ ଲଭ୍ ନୁହେଁ, ଆକ୍ସନ, ସସ୍ପେନ୍ସ, ଥ୍ରିଲର, ଫ୍ୟାମିଲି ଡ୍ରାମା, ଭାଇ ଭଉଣୀଙ୍କର ସ୍ନେହଭରା ସମ୍ପର୍କକୁ ଦେଖିବେ ଏହି କାହାଣୀରେ। ଆଇ ଲଭ୍ ୟୁ 2 ହେଉଛି ଏକ ବିଗ୍ ବଜେଟ୍ର କମର୍ସିଆଲ ମୁଭି। ପ୍ରାୟ ସିନେମାର ସୁଟିଂ କାଶ୍ମୀରରେ ହୋଇଛି। ସେହିପରି ଆଦିତ୍ୟ ଅପ୍ସରାଙ୍କ ବ୍ୟତୀତ ବବି ମିଶ୍ର, ମିତାଲି, ସୁନୀଲ କୁମାର, ସନ୍ତୁ ଚୌଧୁରୀ, ଜୟପ୍ରକାଶ ଦାସ ପ୍ରମୁଖ ନାମୀଦାମୀ କଳାକାରମାନେ ଅଭିନୟ କରିଛନ୍ତି। ପାର୍ଟ 1ରେ ଯେଉଁ ସବୁ ଗୀତ ଗୁଡ଼ିକ ରହିଥିଲା, ପାର୍ଟ 2ରେ ମଧ୍ୟ ତାର ରିମେକ୍ ହୋଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ଦୀର୍ଘ 20 ପରେ ଏହାର ପାର୍ଟ 2 ରିଲିଜ ହେବାକୁ ଯାଉଛି, ଯେଉଁଥିରେ କି ନୂଆ କାହାଣୀ ଦେଖିବାକୁ ପାଇବେ। ଆସନ୍ତାକାଲି 6 ସେପ୍ଟେମ୍ବରରେ ସିନେମା ହେବାକୁ ଯାଉଛି ରିଲିଜ। ତାହେଲେ ନିଶ୍ଚିତ ଭାବରେ ସିନେମା ହଲ୍କୁ ଦେଖିବାକୁ ଯାଆନ୍ତୁ ଆଇ ଲଭ୍ ୟୁ 2। ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବରଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।